ଆମର ଦ୍ୱିତୀୟ ଟପିକ୍ ରହିଛି କଳାଧନ ଉତ୍ସ ଖୋଜିବ ଏସଆଇଟି। କଟକରେ ଆରମ୍ଭ ହୋଇଛି କଳାଧନ ସମ୍ପର୍କିତ ଏସଆଇଟି ବୈଠକ। କଟକରେ ଏସଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ପୂର୍ବରୁ ଆଠଟି ବୈଠକ ହୋଇସାରିଥିବା ବେଳେ ଆଠଟି ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଆଜି ଏହାର ନବମ ବୈଠକ। ତେବେ ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ରାହୁଲ ନବୀନ, ସିବିଡିଟି ନିର୍ଦ୍ଦେଶକ ରବି ଅଗ୍ରୱାଲ, ଆଟର୍ଣ୍ଣି ଜେନେରାଲ ଭେଙ୍କଟ ରମଣିଙ୍କ ସମେତ ଏସଆଇଟି ଅଧିକାରୀ ଭିଜିଲାନ୍ସ, କ୍ରାଇମ୍ ବ୍ରାଞ୍ଚ, ଏନ୍ସିବିର ଅଧିକାରୀମାନେ ସାମିଲ ହେବେ। ବର୍ତ୍ତମାନ ଓଡ଼ିଶାରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା 11 ଜଣ ଲାଞ୍ଚୁଆ ଅଧିକାରୀଙ୍କ ସହ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ଲିଷ୍ଟ ମାଗିଛି ଏସ୍ଆଇଟି। ଦେଶରେ କଳାଧନ ବାହାର କରି ଲୋକଲୋଚନକୁ ଆଣିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2014 ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏମ୍ଭି ଶାହାଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରାଯାଇଥିଲା, ଯାହାର ଉପାଧ୍ୟକ୍ଷ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପ୍ରସାଦ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଗ୍ରାଉଣ୍ଡରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ ଆମ ସହିତ ରହିଛନ୍ତି। ଇମ୍ରାନ, ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ଏବେ ବି ମିଟିଂ ଜାରି ରହିଛି କି? ଅପଡେଟ୍ ଏହାରି ଭିତରେ କିଛି ଆସିପାରୁଛି ଇମ୍ରାନ? ଦେଖନ୍ତୁ ମନ୍ଦାକିନୀ, ଯେହେତୁ ବର୍ତ୍ତମାନ ସୁଦ୍ଧା ବୈଠକ ମଧ୍ୟ ଚାଲିଛି, ପ୍ରାୟ 1 ଘଣ୍ଟା ବା 1.5 ଘଣ୍ଟା ଧରି ସମୟ ମଧ୍ୟ ହେଇଗଲାଣି ଏବଂ ଏହି ବୈଠକ ମଧ୍ୟ ଚାଲିଛି। ଏବଂ ବୈଠକରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ ରହିଛି, ଯେହେତୁ ଏଇ ଯେଉଁ ନବମ ବୈଠକ ରହିଛି, ଏଥିରେ ପ୍ରଥମ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଡାଇରେକ୍ଟର ନିର୍ଦ୍ଦେଶକ ରାହୁଲ ନବୀନ ସେ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ସହିତ ତା ସହିତ ସିବିଡିଟିର ଯେ ଅଛନ୍ତି ଅଧ୍ୟକ୍ଷ ରବି ଅଗ୍ରୱାଲ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ବିଭିନ୍ନ ବିଭାଗ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥାର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଷ୍ଟମ ବିଭାଗ, ସେଣ୍ଟ୍ରାଲ GST, ଏକ୍ସାଇଜ, ତାଙ୍କ ସହିତ NCB ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଇଡି, ତା ସହିତ ଓଡ଼ିଶା ଭିଜିଲାନ୍ସ, ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ, ଇନକମ୍ ଟ୍ୟାକ୍ସ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ତଦନ୍ତକାରୀ ସଂସ୍ଥା ରହିଛନ୍ତି ତାଙ୍କର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକ ମଧ୍ୟ ଚାଲିଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦ ମଧ୍ୟ ବୈଠକ ନେଉଛନ୍ତି ଏବଂ ଏହି ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। କଳାଧନ ସମ୍ପର୍କିତ ଏହି ବୈଠକରେ ଓଡ଼ିଶାରେ ଯେଉଁ ଯେଉଁ ପ୍ରକାର ଓଡ଼ିଶାଠୁ ଆରମ୍ଭ କରିକି ପୁରା ସମଗ୍ର ଦେଶରେ ଯେଉଁ ଯେଉଁ ସ୍ଥାନମାନଙ୍କରେ କଳାଧନ କାରବାର ହେଉଥିଲା ସେ ସମ୍ପର୍କିତ ବୈଠକ ମଧ୍ୟ ଏହି ବୈଠକରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ଖାସ କରିକି ଓଡ଼ିଶାର କଥା ଯଦି ଆପଣ ଦେଖିବେ, କିଛିଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ଯେଉଁ ଅନେକ କୁବେର ବାବୁମାନେ ଯେଉଁ ପଡ଼ିଥିଲେ ବା ଯେଉଁମାନେ ଗିରଫ ହୋଇକି କୋର୍ଟ ଚାଳନା ମଧ୍ୟ ହୋଇଛନ୍ତି, ସେମାନଙ୍କ ତଥ୍ୟ ମଧ୍ୟ ଏସ୍ଆଇଟି ଉପାଧ୍ୟକ୍ଷ ମାଗିଥିଲେ। ପାଖାପାଖି 11 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କର ତଥ୍ୟ ଏସ୍ଆଇଟି ହାତରେ ମଧ୍ୟ ଲାଗିଛି ଏବଂ ସେ ତଥ୍ୟକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। ପ୍ରକୃତରେ ସେମାନଙ୍କର ଏତେ ସମ୍ପତ୍ତି କେଉଁଠୁ ଆସିଲା, ଏମାନେ କଳାଧନର କାରବାର କରୁଥିଲେ କି ନା ନାହିଁ, ସେଇ ନେଇକି ମଧ୍ୟ ଏହି ବୈଠକରେ ଆଲୋଚନା ଚାଲିଛି। ଏବଂ ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ଯେଉଁ ଟ୍ରକ୍ରୁ ଧରା ପଡ଼ିଥିଲା 80 KG ପାଖାପାଖି ସୁନା ଏବଂ 1.5 କ୍ୱିଣ୍ଟାଲ ପାଖାପାଖି ରୂପା, ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। ଯେହେତୁ GST ବିଭାଗ ମଧ୍ୟ ତାକୁ ଧରିଥିଲା, ଯେହେତୁ GST ସେଣ୍ଟ୍ରାଲ GSTର ଯେଉଁ ଇଣ୍ଟେଲିଜେନ୍ସର ଯେଉଁ ଅଛନ୍ତି DG ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଅର୍ଥାତ୍ ସେଣ୍ଟ୍ରାଲ GSTର ଇଣ୍ଟେଲିଜେନ୍ସ ଯେଉଁ ଟିମ୍ ଯେଉଁମାନେ ଚଢ଼ଉ କରିଥିଲେ ଏହି ସୁନା ବା ରୂପା ଟ୍ରକ୍ଟିକୁ, ସେ ନେଇକି ମଧ୍ୟ ଆଲୋଚନା ମଧ୍ୟ ଚାଲିଛି ଏହି ବୈଠକରେ। ତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କେଉଁଠି ନା କେଉଁଠି ଅନେକ କଥା, ଅନେକ ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ଯେଉଁମାନେ ପ୍ରକୃତରେ କଳାଧନ କାରବାର ମଧ୍ୟ କରୁଛନ୍ତି, ଯେଉଁମାନେ କଳାଧନ କାରବାରରେ ସମ୍ପୃକ୍ତି ମଧ୍ୟ ଅଛନ୍ତି, ସେମାନଙ୍କ ମନ ଭିତରେ ବର୍ତ୍ତମାନ କେଉଁଠି ନା କେଉଁଠି ଛଙ୍କା ମଧ୍ୟ ପଶିଛି। ସେ ବରିଷ୍ଠ ସରକାରୀ ଅଧିକାରୀଙ୍କ କଥା କୁହନ୍ତୁ କିମ୍ବା ପୂର୍ବ ସରକାରଙ୍କ ସମୟରେ ଯେଉଁମାନେ ବଡ଼ ବଡ଼ କୁବେର ନେତା ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ଛୋଟ ଛୋଟ କିରାଣୀଠୁ ଆରମ୍ଭ କରିକି ବଡ଼ ବଡ଼ IAS IPS ଏବଂ ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି ବଡ଼ ବାବୁମାନେ, ତାଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନ ଭିତରେ କୋଟି ନା କୋଟି ବର୍ତ୍ତମାନ ସୁଦ୍ଧା ଛଙ୍କା ମଧ୍ୟ ପଶିଛି। ଏବଂ ଏଇ ଯେଉଁ କଳାଧନ ସମ୍ପର୍କିତ କାରବାର ମଧ୍ୟ ପ୍ରକୃତରେ ଏମାନଙ୍କର କ'ଣ ସବୁ ସମ୍ପର୍କ ରହିଛି ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। ଏବଂ ଯେହେତୁ ନବମ ବୈଠକ ରହିଛି ଏବଂ ଏହି ବୈଠକ ସରିବା ପରେ ଆସନ୍ତା 15 ଦିନ ମଧ୍ୟରେ ସୁପ୍ରିମକୋର୍ଟରେ ରିପୋର୍ଟ ମଧ୍ୟ ଦାଖଲ କରାଯିବ ଏବଂ ସେ ରିପୋର୍ଟ ଦାଖଲ କରାଯିବା ପରେ ଯେତେବେଳେ ଲୋକଲୋଚନକୁ ଆସିବ ଯେ ପ୍ରକୃତରେ କଳାଧନ କାରବାର କିଏ ଅଧିକ ମାତ୍ରାରେ ମଧ୍ୟ କରୁଥିଲା, କାହା ପକ୍ଷରେ ଅଧିକ ଗଚ୍ଛିତ ହେଇ କେଉଁମାନେ ମଧ୍ୟ ରଖୁଥିଲେ ଏବଂ ସେ କଳାଧନକୁ ସେମାନେ କେଉଁ କେଉଁ ଜାଗାରେ ମଧ୍ୟ ବ୍ୟବହାର କରୁଥିଲେ, ସେ ନେଇକି ମଧ୍ୟ ତଥ୍ୟର ମଧ୍ୟ ଖୁଲାସା ମଧ୍ୟ ହେବ। ଏବଂ ଯେହେତୁ ଏହି ବୈଠକରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକି ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶାରେ ଖଣି ଦୁର୍ନୀତି କଥା କୁହନ୍ତୁ, ଚିଟ୍ଫଣ୍ଡ ଦୁର୍ନୀତି କଥା କୁହନ୍ତୁ, ଅବକାରୀ ଦୁର୍ନୀତି କଥା କୁହନ୍ତୁ, ଏଇ ଯେଉଁ ବିଭାଗମାନଙ୍କରେ ଯାହା ଯାହା ସବୁ ଦୁର୍ନୀତି ହେଇଛି ଏବଂ ସେହି ବିଭାଗମାନଙ୍କରେ ଯେତିକି ମାତ୍ରାରେ କଳାଧନର କାରବାର ମଧ୍ୟ ହୋଇଛି ସେ ପ୍ରସଙ୍ଗରେ ମଧ୍ୟ ଏଠାରେ ଆଲୋଚନା ମଧ୍ୟ ଚାଲିଛି। ଏବଂ ଯାହାକି ପୂର୍ବରୁ ଯେତେବେଳେ ଅଷ୍ଟମ ବୈଠକ ଯେତେ ଆଉ ସପ୍ତମ ବୈଠକ ଯେତେବେଳେ ବସୁଥିଲା ଏହା ପୂର୍ବରୁ ବା ଗଲା ବର୍ଷ, ସେ ସମୟରେ ଯାହା ଆମେ ସୂଚନା ମଧ୍ୟ ପାଇଥିଲୁ, ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦ ଯାହା ଆମକୁ ସୂଚନା ମଧ୍ୟ ପ୍ରଦାନ କରିଥିଲେ ଯେ ଓଡ଼ିଶାରେ ସବୁଠାରୁ ଅଧିକ କଳାଧନର କାରବାର ଏବଂ ଅବକାରୀ ଦ୍ରବ୍ୟ କାରବାର ମଧ୍ୟ ହେଉଛି ବେଆଇନ ଭାବରେ ଯେଉଁଥିରେ କରା ମଧ୍ୟ ଯାଉଛି, ଗଞ୍ଜେଇ କଥା କୁହନ୍ତୁ, ବ୍ରାଉନ୍ ସୁଗର କଥା କୁହନ୍ତୁ କିମ୍ବା ଡ୍ରଗ୍ସ କଥା କୁହନ୍ତୁ, ସେହି ଅବକାରୀ ଦ୍ରବ୍ୟ କାରବାର ମଧ୍ୟ ଅଧିକାଂଶ ମାତ୍ରାରେ କଳାଧନର କାରବାର ମଧ୍ୟ ହେଉଛି। ଏବଂ ତାକୁ ବାଦ ଦେଲେ ଆପଣ ଖଣି କଥା କୁହନ୍ତୁ କିମ୍ବା ଚିଟ୍ଫଣ୍ଡ କଥା କୁହନ୍ତୁ, ସେ କ୍ଷେତ୍ରରେ ମଧ୍ୟ କଳାଧନର କାରବାର ମଧ୍ୟ ହେଉଛି ବୋଲିକି ଯାହାକି ସୂଚନା ମଧ୍ୟ ମିଳିଥିଲା। ତ ସେହି କଳାଧନ କାରବାର ପ୍ରକୃତରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କିଏ କିଏ ସେଥିରେ ସାମିଲ ଅଛନ୍ତି, ସେ ତଥ୍ୟ ମଧ୍ୟ ଏହି ବୈଠକରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ସେମାନଙ୍କର ଲିଷ୍ଟ ମଧ୍ୟ ଏହି ବୈଠକରେ ମଧ୍ୟ ଆସିଛି। ତ ଆମେ କହି
କହିପାରିବା ଏହି ବୈଠକ ଯେତେବେଳେ ଆରମ୍ଭ ବର୍ତ୍ତମାନ ସୁଦ୍ଧା ହୋଇଯାଇଛି ପାଖାପାଖି ଦେଢ଼ ଘଣ୍ଟା ଧରି ବୈଠକ ମଧ୍ୟ ଚାଲିଛି ଆଉ କିଛି ସମୟ ପରେ ମଧ୍ୟ ଆଲୋଚନା କରୁଛନ୍ତି ବର୍ତ୍ତମାନ ପାଖାପାଖି ଦେଢ଼ ଘଣ୍ଟା ହୋଇଗଲାଣି ଏହି ବୈଠକ ଜାରି ରହିଛି ଏବଂ ଏହି ବୈଠକ ମଧ୍ୟ ଖୁବ୍ ଗୁରୁତ୍ୱ ବହନ କରୁଛି କାରଣ କଳାଧନ ସମ୍ପର୍କିତ ଏ ହେଉଛି ବୈଠକ ଆପଣ ନଜର ରଖିଥାନ୍ତୁ ଇମ୍ରାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।